ପିଲା ଛୁଆ ଦିହ ପାନ ନସିଗଲା କି ଗର୍ଭବତୀ ମାଆକେ ହସ୍ପିଟାଲ ନେଇଥିଲେ କେନ୍ତି ନେଇକିରି ଯିବ ନାଇଁ ନା ସେ ସେ କବିରାଜ ନାଇଁ ଆସୁଛେ କି ଡାକ୍ତର ପୁଣି ନାଇଁ ଆସୁଛେ ବାଟ ଦେଖିକରି ତ ନାଇଁ କାଁ ସେ ବାଇକ ମାନେ ପୁଣି ନାଇଁ ଚାଲି ହେଉଛେ ନା ରାସ୍ତା ଘାଟ ଆଶା ଦିଦି ଆସିକି ଗାଁକେ ଆଶା ଦିଦି ଆସୁଛେ ଆଶା ଦିଦି ହେଲେ କାଁ କରବା ଗାଡି ମଟର ଆସିଲେ ସେନା ସେ ପୁଣି ଗାଡି ମଟର ନେବ ସେ କରି ନେତା ଏଥର ତ ଭୋଟ ଅଛେ କାଣ ଚିନ୍ତା କରୁଛ ଏଥର ଚିନ୍ତା କର ରାସ୍ତା ଘାଟ ଲାଗତି ତ ଜୋରେ ଦୁଃଖେ ନାଇଁ କାଁ ସେ ଗର୍ଭବତୀ ମା ବୋନ ମାନେ ଜୋରେ ଦୁଃଖେ ହେଲେ ପୁଣି ତ କେନେ ନାଇଁ ନି ହଉଛେ ନା ଆର ଭୋଟ ନେବାର ସମୟ ହେଲେ ନେତା ମନ୍ତ୍ରୀ କେନ୍ତା କରସନ୍ ହେଟା ନାଇଁ ଆଜ୍ଞା ଇ ରାସ୍ତା କରିଦେମୁ ଇ ରାସ୍ତା ହେଲେ ନାଇଁ କାଁ ତମେ ଛୁଆ ପିଲାକେ ନେଇ ପାରବ ଜୋରେ ଦୁଃଖେ ହେଲେ ପୁଣି ନେଇ ପାରବ ରାସ୍ତା ଘାଟ ହେଲେ ବୋଲି କରି ସେମାନେ କହୁଛନ୍ 25 ବର୍ଷର ସରକାର ତୁମର କଥା ନେଇ ଶୁନି ଗେ କାଁ ବେଲ ଦାଦା ଶୁନିଲେ ତ ଏନ୍ତା ଶୁନି ଶୁନତା ବୋଲି ତ ନିକା ରାସ୍ତା ଘାଟ କରତା ନା ଏ 25 ବର୍ଷ ତଳେ ତ ମାରି ସେ ଦଉଛେ କି କାଁ କରୁଛେ ଆମର କଥା କେତେ ଗୁହାର କରୁଛେ ତ ସେ ଗୁହାର କେ ନେଇ ଶୁନବାର ନା ଶୁଣୁଥିଲେ ମାଉସୀଙ୍କର କଥା ଶୁଣିଲେ ମାଉସୀ ଗୋଟେ କଥା କହିଲେ କି ଯେତେବେଳେ ମୁଇଁ ଗାଁକେ ଗାଁରେ ଯେତେବେଳେ ଭତ୍ତା ନେବାର ଆସି ମୁଁ କାହାକେ ଗୋଟେ ପଥାସି ଭତ୍ତା ଆଣିକରି ଆସି ଭାଇ କହିଲେ କି ଯଦି ଗାଁରେ ରାସ୍ତା ନିନ ଘାଟ ନିନ ଆର୍ ଭୋଟ ବର୍ଜନ ଯେତେବେଳେ କରିଥିଲୁ ଲାଇନ ଦେଇଥିଲେ ଏଥର ଭାଲ ଭୋଟ ବର୍ଜନ କଲେ ଆମର ଗାଁକେ ରାସ୍ତା ଆଇବା ଏନ୍ତା କଥା ଏଇ ଗାଁର ଲୋକେ କହୁଛନ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।